ପଚାରିଲେ ଶ୍ରୀକୃଷ୍ଣଙ୍କୁ, କହିଲେ, ହେ ମାଧବ, ଏଠି ନିଜର ମାନେ କ'ଣ? ଶ୍ରୀକୃଷ୍ଣ କହିଲେ, ଏଠି ନିଜର ମାନେ କିଛି ବି ନାହିଁ। କାହିଁକି ନା ମାତା ସୀତାଙ୍କ ରକ୍ଷା ପାଇଁ ସ୍ୱୟଂ ରାମଚନ୍ଦ୍ର ତାଙ୍କ ପାଖରେ ଥିଲେ। ଯେତେବେଳେ ରାବଣ ତାଙ୍କୁ ହରଣ କଲା, ପାଖରେ କେହି ବି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇକି ମଧ୍ୟ ବସ୍ତ୍ରହରଣ ବେଳେ ତାଙ୍କ ପାଖରେ କେହି ନଥିଲେ। ଅଭିମନ୍ୟୁ ଏତେ ବଡ଼ ଦେଶର ରାଜା ହେଇକି ମଧ୍ୟ ଚକ୍ରବ୍ୟୁହରେ ଫସିଲା ବେଳେ ତାଙ୍କ ପାଖରେ କେହି ନଥିଲେ। ଦଶରଥଙ୍କର ଚାରି ଚାରିଟା ପୁତ୍ର ଥାଇକି ମଧ୍ୟ ଯେତେବେଳେ ତାଙ୍କ ଦେହର ପ୍ରାଣ ତ୍ୟାଗ ହେଲା, ପାଖରେ କେହି ନଥିଲେ। ଶ୍ରୀକୃଷ୍ଣ ଏତେ ବଡ଼ ଚକ୍ରଧାରୀ ହେଇକି ମଧ୍ୟ ତାଙ୍କ ପାଦରେ ଶର ଆଘାତ ହେଲା ବେଳେ ପାଖରେ କେହି ନଥିଲେ। ଏଠି ନିଜର ନିଜର ସମସ୍ତେ କହିବେ, ସାଙ୍ଗରେ ସମସ୍ତେ ଚାଲିବେ, ହେଲେ ବିପଦ ବେଳେ କି ଦେହରୁ ଜୀବନ ଗଲା ବେଳେ ପାଖରେ କେହି ନଥିବେ। ଶ୍ରୀକୃଷ୍ଣ କହିଛନ୍ତି, କର୍ମ କର, ଭଗବାନ ଉପରେ ଅଛନ୍ତି ତୁମକୁ ଫଳ ଦେବା ପାଇଁ। ତେଣୁ।